ସ୍ମାର୍ଟ ସିଟିରେ ମହିଳାଙ୍କ ସୁରକ୍ଷା ପ୍ରତି ଚିନ୍ତା, ମିଳିତ ସାମାଜିକ ସଂଗଠନ ପକ୍ଷରୁ ସ୍ମାରକପତ୍ର। ଗୋଟିଏ ପକ୍ଷରେ ରାଉରକେଲାକୁ ସ୍ମାର୍ଟ ସିଟି ଭାବେ ବିକାଶ କରିବାର ବ୍ୟବସ୍ଥା ଚାଲିଥିଲା ବେଳେ ଅନ୍ୟପକ୍ଷରେ ସହରରେ ମହିଳାଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା ପ୍ରଶାସନ ପାଇଁ ଚିନ୍ତାର ବିଷୟ ହୋଇଯାଇଛି। ଏହାକୁ ନେଇ ସହରର ପ୍ରମୁଖ ସାମାଜିକ ସେବା ସଂଗଠନଗୁଡ଼ିକ ମହିଳା ସୁରକ୍ଷା ପ୍ରତି ଚିନ୍ତା ବ୍ୟକ୍ତ କରି ଏ ସମ୍ପର୍କରେ ପ୍ରଶାସନକୁ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସହରର ପ୍ରମୁଖ ସାମାଜିକ ସେବା ସଂଗଠନଗୁଡ଼ିକ ସଂଯୁକ୍ତ ଭାବରେ ଅତିରିକ୍ତ ଜିଲ୍ଲାପାଳ ଏବଂ ପୋଲିସ ଡିଆଇଜିଙ୍କ ସହ ସାକ୍ଷାତ କରିଛନ୍ତି। ହିନ୍ଦୁସ୍ତାନ ଫେଡେରେସନ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଅମିତ ମୈତି ମହାନ୍ତି ଏବଂ ଚେୟାରମ୍ୟାନ୍ ସୁରେଶ ନନ୍ଦା, ଲେଡି ଲାୟନ୍ର ପ୍ରେସିଡେଣ୍ଟ ବନ୍ଦିତା ମାହାତୋ, ହ୍ୟୁମାନିଟି ଫାଉଣ୍ଡେସନର ସଭାପତି ଦୀପ୍ତି ସୁନ୍ଦର ରାୟ, ଏକତା ଫାଉଣ୍ଡେସନର ସଭାପତି ପୂର୍ଣ୍ଣିମା ମହାନ୍ତି, ରକ୍ତଦାତା ସଂଗଠନ ପ୍ରେସିଡେଣ୍ଟ ବିଜୟ ସୁନ୍ଦର ରାୟ ଏବଂ ମାଣିକ ଫାଉଣ୍ଡେସନ ଅଧ୍ୟକ୍ଷ କାର୍ତ୍ତିକ ରାଉତଙ୍କ ପ୍ରମୁଖଙ୍କ ନେତୃତ୍ୱରେ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ପ୍ରଶାସନିକ ଅଧିକାରୀଙ୍କୁ ଭେଟିଥିଲେ। ଏଥିରେ ବିଭିନ୍ନ ସାମାଜିକ ସଂଗଠନର ପ୍ରତିନିଧି ଓ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।